ନମସ୍କାର ସାଙ୍ଗମାନେ, ଆଜି ଆମେ ଓଡ଼ିଶାରେ ବାର୍ଥ ସାର୍ଟିଫିକେଟ୍ କିପରି ରେଜିଷ୍ଟ୍ରେସନ୍ କରାଯାଏ ତାହା ଶିଖିବା। ଏହା ଆପଣ ନିଜ ଘରେ ବି ଚାହିଁଲେ ମୋବାଇଲ ମାଧ୍ୟମରେ ବି କରିପାରିବେ। ପ୍ରଥମେ ଆପଣଙ୍କର ଯେଉଁ ବ୍ରାଉଜର୍ ଥିବ, ଗୁଗୁଲ୍ କ୍ରୋମ୍ ହେଉ କି ଯେଉଁ ମୋଜିଲା ଫାୟାରଫକ୍ସ ହେଉ, ସେଥିରେ ଆପଣ ବାର୍ଥ ସାର୍ଟିଫିକେଟ୍ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଉପରେ ଫାର୍ଷ୍ଟ ସାଇଟ୍ଟି ପଳେଇ ଆସିବ, birth death.odisha.gov.in। ତାପରେ ଆପଣ କ୍ଲିକ୍ କରିକି ୱେବସାଇଟ୍ରେ ଏଣ୍ଟର ହେଇଯିବେ। ଏଇଠି ଦେଖନ୍ତୁ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ବୋଲି ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ଯେଉଁ ହସ୍ପିଟାଲରେ ଆପଣଙ୍କ ଛୁଆ ଜନ୍ମ ହୋଇଥିଲା, ସେ ହସ୍ପିଟାଲର ଲୋକେସନ୍ ଅନୁସାରେ ଆପଣ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ହସ୍ପିଟାଲଟି ରୁରାଲ୍ ଏରିଆରେ ଅଛି, ତାହେଲେ ରୁରାଲ୍ ସିଲେକ୍ଟ କରିକି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି କରିପାରିବେ। ଯଦି ମ୍ୟୁନିସିପାଲିଟି ଏରିଆ ହେଇଥିବ କିମ୍ବା ଟାଉନ୍ ଏରିଆ ହେଇଥିବ, ତାହେଲେ ଆପଣ ଅର୍ବାନ୍ ଉପରେ ସିଲେକ୍ଟ କରିକି ପ୍ରଥମେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ହସ୍ପିଟାଲଟି ଯେଉଁ ଅଞ୍ଚଳର ହେଇଥିବ, ସେ ଅଞ୍ଚଳ ଟିକେ ଆପଣ ସିଲେକ୍ଟ କରିଦେବେ। ମନେ ରଖିଥାନ୍ତୁ, ହସ୍ପିଟାଲ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଘର ତେଣିକି ଯେଉଁଠି ହେଇଥାଉ, ଆପଣ ଯେଉଁ ହସ୍ପିଟାଲରେ ଜନ୍ମଗ୍ରହଣ ହେଇଛି ଛୁଆଟି, ସେଇ ହସ୍ପିଟାଲର ଲୋକେସନଟି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଇଠି ଆପଣ ଉପରେ ଅଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ତାପରେ କ୍ଲିକ୍ କରିଦେବେ। ପ୍ରଥମେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଛୁଆଟି କେଉଁ ଡେଟ୍ରେ ଜନ୍ମ ହୋଇଥିଲା, ସେ ଡେଟ୍ଟି ଆପଣ ଗୋଟେ ସିଲେକ୍ଟ କରିଦେବେ। ଏଇଠି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେତେବେଳେ ଛୁଆଟି ଜନ୍ମ ହୋଇଥିଲା ହସ୍ପିଟାଲରେ, ସେମାନଙ୍କ ତରଫରୁ ଗୋଟେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ମୋବାଇଲକି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟେ ଆସିଥିବ। ସେ ନମ୍ବରଟି ଆପଣ ଏଇଠି ଏଣ୍ଟର କରିଦେବେ। ସେ ନମ୍ବରଟି 203 ବାଇ, ଧର 2025ରେ ଜନ୍ମ ହୋଇଥିବ ଛୁଆ, ତାହେଲେ 2025 ଏଇଭଳିଆ ଅଙ୍କରେ ଥିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ନ ଆସିଛି, ତାହେଲେ ଆପଣ ଏଇଠି ମୋବାଇଲ ନମ୍ବର ଦେଇକି ଆପଣ ଯେଉଁ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ ହେଇଥିଲେ କରିଥିଲେ, ସେତେବେଳେ ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ଦେଇଥିଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେ ନମ୍ବରଟିକି ଦେଇକି ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ନମ୍ବରଟି ମିସମ୍ୟାଚ୍ ହେଉଛି, ତାହେଲେ ଆପଣ ଏଠି ଆପଣଙ୍କର ଡିଟେଲ୍ସ ବି ଦେଇକି ଆପଣ ସିଲେକ୍ଟ କରିକି ଆପଣ ସର୍ଚ୍ଚ କରିକି ଜାଣିପାରିବେ। ତେଣୁ ଏଠି ଆପଣ ସର୍ଚ୍ଚ କରିସାରିଲା ପରେ ଡିଟେଲ୍ସ ଦେଇକି ତାପରେ ଆପଣ ନେକ୍ସଟ ପେଜ୍କୁ ପଳାଇବେ, ଆପ୍ଲାଏ ପେଜ୍କୁ। ତାର ପ୍ରଥମେ ଏଇ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଭଳିଆ ଆସିଥିବ। କେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ ହେଇଥିଲା, ଅଟୋମେଟିକ୍ ସେ ଡେଟ୍ଟା ଦେଖେଇଦେବ, ଡେଟ୍ ଅଫ୍ ଇନଫର୍ମେସନ୍ ଦେଖେଇଦେବ। କେଉଁ ହସ୍ପିଟାଲରେ ଛୁଆଟି ଜନ୍ମ ହେଇଥିଲା, ସେ ହସ୍ପିଟାଲଟି ଏଇଠି ଦେଖେଇଦେବ। ପ୍ରଥମେ ଏଇଠି ଆପଣ ଦେଖନ୍ତୁ, ତଳେ ଅଛି ଚାଇଲ୍ଡ ଫାର୍ଷ୍ଟ ନେମ୍ରେ ଯେଉଁ ନାଁଟି ଆପଣ ଦେବାକୁ ଚାହୁଁଥିବେ କ୍ୟାପିଟାଲରେ, ଛୁଆର ସେ ନାଁଟି ଦେଇଦେବେ ଏବଂ ତା'ର ମିଡ଼ିଲ୍ ନେମ୍ ଯଦି କିଛି ରଖିବାକୁ ଚାହୁଁଥିବେ, ମିଡ଼ିଲ୍ ନେମ୍ଟି ମଧ୍ୟ ଏଇଠି ଦେଇଦେବେ। ତାପରେ ଏଇଠି ସର୍ ନେମ୍ କିମ୍ବା ଲାଷ୍ଟ ନେମ୍ ଯେଉଁଟା ଥିବ, ଆପଣ ସେ ଲାଷ୍ଟ ନେମ୍ଟାକୁ ବି ଏଇଠି ଦେଇଦେବେ। ଏଠି ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଏଠି ଆଉ କିଛି ଆପଣ ଏଡ଼ିଟ୍ କରିପାରିବେନି। ଇଏ ଆଉ ଯାହା ଇନଫର୍ମେସନ୍ ସେ ହସ୍ପିଟାଲ ତରଫରୁ ଦିଆହେଇଥିବ, ସେ ସବୁ ଅଟୋମେଟିକ୍ ଏଠି ଶୋ କରୁଥିବ। ମା' ନାଁ, ବାପା ନାଁ, ଆଡ୍ରେସ୍, ଏସବୁ ଆପଣ କିଛି ଏଠି ଆପଣ ଏଣ୍ଟ୍ରି କରିପାରିବେନି କି ଏଡ଼ିଟ୍ କରିପାରିବେନି। ଯଦି ଏଥିରୁ କିଛି ଭୁଲ ଥିବ, ବାପା ନାଁ ହେଉ କି ମା' ନାଁ ହେଉ, କୌଣସି ଆଡ୍ରେସ୍ ବି ହେଉ, ତାହେଲେ ଆପଣ ପ୍ରଥମେ କରେକ୍ସନ୍ କରିକି ତାପରେ ବାର୍ଥ ସାର୍ଟିଫିକେଟ୍ଟି ଆପ୍ଲାଏ କରିବେ। ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ଥରେ ଆପ୍ଲାଏ କରିଦେଉଛନ୍ତି, ମନେ ରଖିଥାନ୍ତୁ, ଆଉ ସେଇଟା କରେକ୍ସନ୍ ହେଇପାରିବନି। ତେଣୁ ପ୍ରଥମେ ଆପଣ ଡିଟେଲ୍ସ ଦେଖିନେବେ, ସବୁ ଠିକ୍ଠାକ୍ ଅଛି, ସ୍ପେଲିଂ ଠିକ୍ ଅଛି, ତାପରେ ବାର୍ଥ ସାର୍ଟିଫିକେଟ୍ଟି ଆପ୍ଲାଏ କରିବେ। ତେଣୁ ପ୍ରଥମେ ଏଠି ଛୁଆର ନାଁଟି ଏଣ୍ଟ୍ରି କରିଦେବେ ଆଉ ବାପା ନାଁ, ମା' ନାଁ ସବୁ ଚେକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ ଅଛି। ଆପ୍ଲିକାଣ୍ଟ ଡିଟେଲ୍ରେ କିଏ ଆପ୍ଲାଏ କରୁଛି, ଏଠି ଆପଣ ଚାହିଁଲେ ମଦର କିମ୍ବା ଫାଦର ଯିଏ ହେଲେ ଆପ୍ଲିକାଣ୍ଟ ରହିପାରିବେ। ଯଦି ଆପଣ ମଦର ନାଁରେ ଦେଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ମଦର ବୋଲି ସିଲେକ୍ଟ କରିଦେବେ ଏବଂ ତାଙ୍କର ଟାଇଟେଲଟି ସିଲେକ୍ଟ କରିଦେବେ, ମିଷ୍ଟର, ମିସେସ୍ ଯାହା, ମଦର ମିସେସ୍ ଇଏ କରିଦେବେ। ତାପରେ ନାଁଟି ଏଇଠି ଆସିଯିବ। ତାପରେ ତାଙ୍କର ଆଧାର ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଅଟୋମେଟିକ୍ ଥିବ, ଯାହା ହସ୍ପିଟାଲ ଆଡ଼ମିଟ୍ ଟାଇମ୍ରେ ଦିଆହେଇଥିଲା। ଏଠି ଆପଣ ମେଲ୍ ଆଇଡ଼ିଟି ଦେଇଦେବେ। ମେଲ୍ ଆଇଡ଼ିଟି ଦେଇକି ଏଠି ଚେକ୍ କରିଦେବେ। ଇଏ ସବୁ କିଛି ଏଡ଼ିଟ୍ କରିହେବନି ଆଡ୍ରେସ୍, ତେଣୁ ଏସବୁ ସେଇଭଳିଆ ହିଁ ଥିବ। ଚେକ୍ କରିଦେବେ। ତାପରେ ଏଠି ପ୍ଲେସ୍ ଅଫ୍ ବାର୍ଥ ସିଏ ବି ଅଟୋମେଟିକ୍ ଦେଖେଇଦେବ। ତାପରେ ନେକ୍ସଟରେ ଆପଣ ଯିବେ। ତାପରେ ତଳେ ଆପଣ ଏଇଠି ଦେଖିବେ, ଡକୁମେଣ୍ଟ ଆଟାଚ୍ କରିବାକୁ ପଚାରୁଛି। ଆପଣ ଏଠି ଗୋଟିଏ ଫାଇଲରେ ବାପା ମା ଦୁଇ ଜଣଙ୍କର ହେଉଛି ଆଧାର କାର୍ଡ଼ ଅରିଜିନାଲ୍ ହେଉ କିମ୍ବା ଜେରକ୍ସ ଯଦି ଦେବେ, କ୍ଲିଅର୍ ଭାବେ ଯେମିତି ଜେରକ୍ସଟି ଥିବ, ସ୍କାନ୍ କରିକି ଗୋଟେ PDF file କରିକି ଏଠି ଅପଲୋଡ଼ କରିଦେବେ। ଆଉ ହସ୍ପିଟାଲରୁ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ଟା ଆପଣ ପାଇଥିବେ, ସେ ଡିସଚାର୍ଜ ସାର୍ଟିଫିକେଟ୍ଟି ଆପଣ ଏଠି ସ୍କାନ୍ କରିକି PDF କରିକି ଅପଲୋଡ଼ କରିଦେବେ। ସବୁ ଫାଇଲ୍ ଓପନ୍ କରିସାରିଲା ପରେ ତଳେ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏଇଭଳିଆ ଆପଣଙ୍କର ପେଜ୍ଟି ଦେଖାଇଦେବ। ଏଥିରେ ଏଟାକୁ ଆପଣ ପ୍ରିଣ୍ଟ କରିକି ରଖିପାରିବେ। ଏଇଟା ହେଲା ଆପଣ ଆପ୍ଲିକେସନ୍ ରସିଦଟା। ଏଟାକୁ ପ୍ରିଣ୍ଟ କରିକି ଆପଣ ରଖିଦେବେ। ଏଇଟା ଆପ୍ଲାଏ କରିସାରିଲାର ମିନିମମ୍ 7 ଦିନ ଭିତରେ ସାର୍ଟିଫିକେଟ୍ଟି ପଳେଇ ଆସିବ। ଆପଣ ସେଇ ସାର୍ଟିଫିକେଟ୍ଟା ଷ୍ଟାଟସ୍ ଚେକ୍ କରିବା ପାଇଁ, ଚାଲନ୍ତୁ ଆମେ ଦେଖିବା କେମିତି ଷ୍ଟାଟସ୍ଟା ଚେକ୍ କରିବା। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ପୁଣି ମେନ୍ ପେଜ୍କୁ ପଳେଇ ଆସିବେ। ସେଠି ଦେଖନ୍ତୁ, check birth application status, download certificate, ସେଇଠି ଆପଣ ପଳେଇ ଆସିବେ। ଏଠି ଆସିକି ଆପଣ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ ନମ୍ବର, ଆପଣ ଯେତେବେଳେ ଆପ୍ଲାଏ କରିଲେ ବାର୍ଥ ସାର୍ଟିଫିକେଟ୍, ଆପଣଙ୍କ ଗୋଟେ ଆପ୍ଲିକେସନ୍ ନମ୍ବର ଆସିଥିବ। ସେ ଆପ୍ଲିକେସନ୍ ନମ୍ବରଟି ଦେଖିକି ଆପଣ ଏଠି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଦେଖାଇଦେବ। ଯଦି ସାର୍ଟିଫିକେଟ୍ଟି ଫରୱାର୍ଡ଼ ହେଇକି ଇଏ ହେଇଯାଇଛି, ପେଣ୍ଡିଂ ଫର୍ ଡିଜିଟାଲ୍ ସାଇନ୍ ନା ଆପ୍ରୁଭ୍ ହେଇଯାଇଛି ସାର୍ଟିଫିକେଟ୍ଟା, ଖାଲି ଡିଜିଟାଲ୍ ସାଇନ୍, ଯିଏ ଆପଣଙ୍କର ହସ୍ପିଟାଲ ଇନଚାର୍ଜ ଥିବେ, ତାଙ୍କର ଡିଜିଟାଲ୍ ସାଇନ୍ଟି ଆବଶ୍ୟକତା ଅଛି। ତାପରେ ଆମେ କିଛି ଦିନ ପରେ ଚେକ୍ କରିବା। ଦେଖିବେ, ସାର୍ଟିଫିକେଟ୍ଟି ଏଇଭଳିଆ ଆପ୍ରୁଭ୍ ହେଇଯାଇଥିବ ଏବଂ ସାର୍ଟିଫିକେଟ୍ ଆଭେଲେବୁଲ୍ ବୋଲି ଶୋ କରିବ। ଆପଣ ଏଠି ଭ୍ୟୁ ଅପସନ୍ କରିକି ଯେଉଁ ମୋବାଇଲ୍ ନମ୍ବରଟା ଆପଣ ହସ୍ପିଟାଲ ଦେଇଥିବେ, ସେଇ ନମ୍ବରଟା ମାରିକି OTP ଦେଇକି ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଏଇଟା ଆପଣ ଚାହିଁଲେ ଆପଣ ନିଜ ମୋବାଇଲରେ ବି ଏଟାକୁ ଆପ୍ଲାଏ କରିପାରିବେ। ପ୍ରଥମେ ଡକୁମେଣ୍ଟ ଯାହା କହିଲି, ଆଧାର କାର୍ଡ଼, ବାପା ମାଆଙ୍କର ଫଟୋ ଉଠେଇକି ମୋବାଇଲରେ PDF କରିକି ରଖିଦେବେ ଏବଂ ଡିସଚାର୍ଜ ସାର୍ଟିଫିକେଟ୍ଟା ବି PDF କରିକି ରଖିଦେବେ। ଆଉ କୌଣସି ଡକୁମେଣ୍ଟ ଏଥିରେ ଆବଶ୍ୟକ ପଡ଼ିବନି। ହେଇକି ଆପଣ ମୋବାଇଲରେ ବି ଘରେ ବସିକି ଆପ୍ଲାଏ କରିପାରିବେ। ତେଣୁ ସାଙ୍ଗମାନେ, ଭିଡ଼ିଓଟି କେଉଁ ଭଳିଆ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।